ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ସ୍ମୃତି ଲଗ୍ନା। ସେ ଉତ୍କଳର ସନ୍ତାନ, ତାଙ୍କ ଭାବନାରେ, ତାଙ୍କ ନିର୍ଦ୍ଦେଶନାରେ, ତାଙ୍କ ଲେଖନୀରେ ସ୍ପଷ୍ଟ ବାରି ହୋଇପଡ଼େ ନିଚ୍ଛକ ଓଡ଼ିଆ ମଫସଲି ଜୀବନର ସଂସ୍କୃତି ଓ ପରମ୍ପରା। ଉତ୍କଳ ମାଟିର ବାସ୍ନା, ଧାଙ୍ଗଡ଼ା ଧାଙ୍ଗଡ଼ିଙ୍କର ଅଣ୍ଟାହଲା ନାଚ, ଆଦିମ ସଭ୍ୟତାର ଚାଲିଚଳନି ସବୁକିଛି ଦେଖା ହେଇଯାଏ ତାଙ୍କର ସୃଜନ ପରିଧିର ବ୍ୟାପ୍ତ ଭିତରେ। ସେଇଥିପାଇଁ ତ ତାଙ୍କୁ ନେଇ ଓଡ଼ିଶା ଆଜି ଗର୍ବ କରୁଛି। ଆମେ କହୁଛୁ ସୁପ୍ରତିଷ୍ଠିତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ରଙ୍କ କଥା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମ। ମାଲି ଜଗେଇଥିଲା ଫୁଲ ଗଛଟିରେ, ଫୁଲ କେ ନେଲା ଭୋ ମୋର। দাদা পহলা মোর জুহার অ্যাকসেপ্ট করবে আর পচিরে আমি ঘরে সবাই কেনতা আছেন। বহুত ভালো, বহুত ভালো আছে, বহুত ভালো, এভরিবডি ইজ ফাইন। যেতেবেলে শুনলে যে পাহাড়র লুহ চলচ্চিত্র জাতীয় চলচ্চিত্র পুরস্কার লাগি মনোনীত হইছে, কানে থিলা রিয়াকশন সেমান কর? সমস্ত এক্সাইটেড, দে ওয়্যার ভেরি হ্যাপি, কারণ এই পিকচার করবার লাগি মতে 25 বর্ষ লাগিছে। সো 25 বর্ষর গোটে আশা, গোটে স্বপ্ন সফল হয়েছে, এবং ডাইরেক্টলি অর ইনডাইরেক্টলি এভরিবডি ইজ ইনভলভ ইন দি ফিল্ম মেকিং। ফার্স্ট ফিল্ম থিলা আপনকর সবু মায়ারে বায়া রিলিজ হেলা, হৃদয়ের স্পন্দন রেট যে হিসাবে থিলা, এবে যেতেবেলে ফিল্ম রিলিজ হওয়া কো যাওতিলা, কোন ডিফারেন্স আপন ফিল করুতিলে? নে, সেতেবেলে হৃদয়ের স্পন্দন গতি তো বহুত তীব্র থিলা, কারণ মোর প্রথম পিকচার, প্রথম চলচ্চিত্র, প্রথম চলচ্চিত্র, ইয়ং থিলি সেতেবেলে, তেনু আই ওয়াজ ভেরি মাচ নার্ভাস যে কোন হব, হাউ পিপল উইল অ্যাকসেপ্ট। ପୁଣି ଏତେ ବଡ଼ ଫିଲ୍ମ, ପ୍ରଶାନ୍ତ ନନ୍ଦ ମହାଶ୍ୱେତା ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ କରିଛି ପୃଥ୍ୱୀରାଜକୁ, ବୈଶାଳୀ, ଏମାନେ ସବୁ ଅଛନ୍ତି, ବଡ଼ ବଡ଼ ଷ୍ଟାର୍ ଥିଲେ ସେତେବେଳେ, ଶରତ ପୂଜାରୀ, ବ୍ୟୋମକେଶ ତ୍ରିପାଠୀ, ପ୍ରିୟନାଥ ମିଶ୍ର, ସେତେବେଳର ଅଲ୍ ବିଗ୍ ଷ୍ଟାର୍, ରାଧା ପଣ୍ଡା। ବଡ଼ ଫିଲ୍ମ, ସିମଲାର ବରଫ ଉପରେ ସୁଟିଂ ହେଇଛି ଗୀତ ଫିତ, ତ ଏକ୍ସପେନ୍ସିଭ୍ ଫିଲ୍ମ ସେତେବେଳର, ତ ଅଡ଼ିଏନ୍ସ କେମିତି ଆକ୍ସେପ୍ଟ କରିବେ, ତେଣୁ ଗୋଟେ ପ୍ରଥମ ନିର୍ଦ୍ଦେଶନା ଦେବା ନର୍ଭସନେସ୍ ବହୁତ ଥାଏ, ହୃଦୟର ଗତି। ମୁଁ ତ ତିନି ଦିନ ଶୋଇପାରିନି ରିଲିଜ୍ ହେବାର ପୂର୍ବ ତିନି ଦିନ। ତ ଫିଲ୍ମକୁ ବହୁତ ଏପ୍ରିସିଏସନ୍ ମିଳିଥିଲା, ଫିଲ୍ମ ସୁପର ଡୁପର ହିଟ୍ ବି ହେଇଥିଲା ସେତେବେଳେ, ତ ଗୋଟେ ନିର୍ଦ୍ଦେଶକ ପାଇଁ ଆଉ ସେଥିରୁ ବଳି ଖୁସି ସମୟ ଆଉ କିଛି ନଥାଏ। ପାହାଡ଼ର ଲୁହର ଯେଉଁ ନାମକରଣ ହେଇଛି, ମୁଁ ବି ଜାଣିବାକୁ ଚାହିଁବି ଏମିତି ନାମକରଣ କାହିଁକି ହେଇଛି? ପାହାଡ଼ ଗୋଟେ ମା, ତାର କୋଳରେ ଯେଉଁ ଶିଶୁମାନେ ଖେଳନ୍ତି ସେମାନେ ଯେତେବେଳେ ଖୁସିରେ ଥାନ୍ତି ସେ ଆନନ୍ଦରେ ଥାଏ ପାହାଡ଼। ମାଆଟେ ନା, କିନ୍ତୁ ତାର ଶିଶୁମାନେ ଯେଉଁମାନେ ବିଶେଷ କରି ଆଦିବାସୀମାନେ ଯେତେବେଳେ ଦୁଃଖରେ ଜର୍ଜରିତ ହୋଇଯାଆନ୍ତି, ହା ହୁତାଶାରେ ଅଗ୍ନିରେ ଜଳନ୍ତି, ଯେତେବେଳେ ତା ପୁଅମାନଙ୍କର ଦୁଃଖ ଦେଇକରି ପାହାଡ଼ ଆଖିରୁ ବି ଲୁହ ଝରେ, ତେଣୁ ଏମିତି ଗୋଟେ ପରିସ୍ଥିତି ଆସିଛି ଯେ ସେମାନେ ଧୀରେ ଧୀରେ ବନ୍ଧୁକ ଧରିଛନ୍ତି, କିନ୍ତୁ ସେମାନେ ଖୁସି ନୁହନ୍ତି। ଭାଇ ଭଇନ ମନ ଲୋକର ମନ ଦୁଃଖରେ ହେଲା, ସରକାର କହିଲା କଣି କଦାନ କଲବି। ତୁ ତ ମାଓବାଦୀ ଏରିଆରେ ବହୁତ ଦିନ ହେଲାଣି କାମ କରୁଛୁ, ଆଚ୍ଛା କହିଲୁ ଏ ଯୋଉ ମାଓ ପ୍ରୋବ୍ଲେମ ଉପରେ ତୋର ଧାରଣା? ମାଓ ଅପରେସନ ଚାଲିଛି, ଆମ୍ବୁଲାନ୍ସ ହଉଛି, ମାରୁଛି ବି ଆଦିବାସୀ, ମରୁଛି ବି ଆଦିବାସୀ, ସମସ୍ୟାର ସମାଧାନ କୋଉଠି? ପାହାଡ଼ର ଲୁହ ନିର୍ଦ୍ଦେଶନା ଦେଇଛନ୍ତି ଆପଣ, ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ମନୋନୀତ ହେଇଛି, ଏମିତି ଦୁଇଟା କି ପଏଣ୍ଟ କହିବେ ଯେଉଁଥିପାଇଁ ଆକୁ ଶ୍ରେଷ୍ଠ ଚଳଚ୍ଚିତ୍ର ବୋଲି କୁହାଯିବ? ଇଏ ହେଉଛି ମୋର 25 ବର୍ଷ ତଳର ସ୍ୱପ୍ନ, ସେତେବେଳେ ଆରମ୍ଭ କରିଥିଲି ଫିଲ୍ମଟା, ବହୁତ ଇଣ୍ଟେରିୟର ପ୍ଲେସ୍ କୋରାପୁଟର ସୁଟିଂ କରିଥିଲି, ପରଜାମାନଙ୍କର ଜୀବନଶୈଳୀକୁ ନେଇକରି। ତେବେ ଏଥିରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଛି, ସେତେବେଳେ ଯେଉଁ ଚରିତ୍ର ଥିଲେ ବର୍ତ୍ତମାନ 25 ବର୍ଷ ପରେ ସେମାନେ ଯେଉଁ ବୟସରେ ଅଛନ୍ତି, ତାଙ୍କ ରୂପ ଯେମିତି ଅଛି, ସେଇ ସମସ୍ତଙ୍କୁ ମୁଁ ନେଇଛି, ଏବଂ 25 ବର୍ଷ ତଳେ ସମାନ କ୍ୟାରେକ୍ଟର, ସେଥିରୁ କେତେଜଣ ଚାଲିଗଲେଣି, ଯେମିତି ଶରତ ପୂଜାରେ ଚାଲିଗଲେଣି, ବୈରାଗୀ ବୋଲି ଗୋଟେ ଆର୍ଟିଷ୍ଟ, ଏ ଯେଉଁ ଝିଅମାନେ ଆଦିବାସୀ ଝିଅମାନେ, ପରଜା ଝିଅମାନେ ମୋ ସାଙ୍ଗରେ ଥିଲେ ଅରିଜିନାଲ, ସେଥିରୁ ସମସ୍ତେ ପ୍ରାୟ ଚାଲିଗଲେଣି, କାରଣ ଆଦିବାସୀ ମହିଳାମାନଙ୍କର ଜୀବନ ଟିକେ ସ୍ୱଳ୍ପ, ଲାଇଫ୍ ସ୍ପେନ୍ ଟିକେ ସାନ, ତ ସେମାନଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ପ୍ରଥମେ ଯେତେବେଳେ ଫିଲ୍ମ କମ୍ପ୍ଲିଟ୍ ହୋଇଗଲା,
ମୁଁ ଜୟପୁରରେ କୋରାପୁଟରେ ସେଇ ଆଦିବାସୀମାନଙ୍କୁ ଦେଖେଇଛି, ସେମାନେ ତ ଭାରି ପସନ୍ଦ କରିଛନ୍ତି ସେ ଫିଲ୍ମଟାକୁ, ତାଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା ସେଇଟା। ତେବେ ଏହାଦ୍ୱାରା ଗୋଟେ ମେସେଜ୍ ଦେଇଛି ଯେ ବିସ୍ଥାପନ ନକ୍ସଲିଜମ୍, ନକ୍ସଲିଜମ୍ର ଅନ୍ତ ବନ୍ଧୁରେ ନୁହେଁ, ଏହା ପାଇଁ ପୁଣି ଆମକୁ ନୂଆ ଭାବରେ ଚିନ୍ତା କରିବାକୁ ପଡ଼ିବ, ତାଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଆମେ ଆଣିବା। ପ୍ରୋବେବ୍ଲି ତାଙ୍କୁ ଏଇ ପଏଣ୍ଟଟା ଏବଂ ଟୋଟାଲ ଟ୍ରିଟମେଣ୍ଟଟା ନ୍ୟାସନାଲ ଲେଭେଲର ଜୁରିମାନଙ୍କୁ ଭଲ ଲାଗିଛି। ଆପଣ ସାର୍ ତାଙ୍କ ଜୀବନକୁ ଏତେ ନିରୀକ୍ଷେଇକି ଦେଖିଛନ୍ତି, ସେ କଥାଟା ସ୍ପଷ୍ଟ ଭାବରେ ଆଦିମ ବିଚାର ଫିଲ୍ମରେ ମଧ୍ୟ ବାରି ହୋଇପଡ଼େ, ଯେଉଁଠି ଅଟଳ ବିହାରୀ ପଣ୍ଡା ଥିଲେ 85 ବର୍ଷ ବୟସ, ତାଙ୍କର ଏତେ ଚମତ୍କାର ଅଭିନୟ, ତାଙ୍କର ପ୍ରଥମେ ପଚାରିବେ କେଉଁଠି ପାଇଲେ ତାଙ୍କୁ? ତା ପୂର୍ବରୁ ସଲାବୁଢ଼ା ଫିଲ୍ମରେ ତାଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ସେତେବେଳେ 82 ବର୍ଷ ତାଙ୍କର ବୟସ, 83 ସାର। ଏବଂ ମୁଁ ପ୍ରାୟ 6 ମାସ ପର୍ଯ୍ୟନ୍ତ ଖୋଜିଛି ସେ ଚରିତ୍ରକୁ, କିଏ ହେବ ସଲାବୁଢ଼ା। ତା'ପରେ ହଠାତ୍ ଅଟଳ ବାବୁଙ୍କ ସାଙ୍ଗରେ ଗୋଟେ ମିଟିଂରେ ଦେଖା ହେଲା, ଏତେ ବର୍ଷ ପରେ, 30 ବର୍ଷ ପରେ ତାକୁ ଦେଖିଲି, ତାଙ୍କର ସେ ସେନ୍ସ ଅଫ୍ ହ୍ୟୁମର୍ ସେମିତି ଅଛି। ହଠାତ୍ ମନେ ପଡ଼ିଲା 30 ବର୍ଷ ତଳେ ତାଙ୍କର ଗୋଟେ ନାଟକ ମୁଁ ଦେଖିଥିଲି। ତାଙ୍କୁ ପ୍ରଥମେ ମୁଁ ଡାଇଲଗ୍ ଲେଖିବା ପାଇଁ ଦେଲି, କାରଣ ହି ଇଜ୍ ଏ ଭେରି ଗୁଡ୍ ରାଇଟର୍, ବହୁତ ଓଡ଼ିଆ ଅପେରା ବି ଲେଖିଛନ୍ତି ସେ। ତା'ପରେ ସେ ବି ମନେ ମନେ ଖୋଜୁଥାନ୍ତି, ମୁଁ ବି ମନେ ମନେ ଖୋଜୁଥାଏ, କିନ୍ତୁ ମୁଁ ମାଇଣ୍ଡଲି ଡିସାଇଡ଼୍ କରୁଥାଏ ଯେ ୟାଙ୍କୁ ହିଁ ନେବି। ଫାଇନାଲି 4 ଦିନ ସୁଟିଂ ଅଛି, ସେ ପଚାରିଲେ ଆପଣ ଫାଇନାଲ୍ କଲେନି ମେନ୍ କ୍ୟାରେକ୍ଟର୍ଟା, ପ୍ରୋଟାଗୋନିଷ୍ଟଟା? ମୁଁ ବୋଲି ମୋ ସାମ୍ନାରେ ବସିଛନ୍ତି, ବାସ୍ ବାସ୍ ଏତିକି କଲ୍ୟାଣ କରୁ, ମୋର କିଛି ଦରକାର ନାହିଁ, ଧରମ କାଢ଼ା ଯେ ମୁଇଁ କିଛି ନାହିଁ ବୁଝିବା, ମାତ୍ର ଲୋକର ମୁହେ ହସା ଟିକେ ଦେଖିଲେ ମୋର ହୃଦ ଭିତରଟା ବି ଗଦଗଦ ହେଇ ଉଠୁଛି। ନନିର ମୁଲକି ହସା ଦେଖ ଆଉ ମନ କରୁଛି ଯାତ୍ରା ଦେଖାକେ, ସେ ଗୀତ ଦୁଇଟା ଏତେ ଇଣ୍ଟରେଷ୍ଟିଂ ହେଇଥିଲା, ଆଜି ବି ସେ ଗୀତ ବାଜିଲେ ସମ୍ବଲପୁରୀ ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକଙ୍କର ପାଦ ନାଚି ଉଠେ, ହିଷ୍ଟ୍ରି କ'ଣ ରହିଛି ଗୀତ ପଛରେ? ନାଇଁ ଗୀତ ପଛରେ ମୁଁ କ'ଣ କି, ଯେଉଁଟା ପାରମ୍ପରିକ ଗୀତ ଅଛି ତାଙ୍କ, ତାକୁ ସବୁ ଆଡପ୍ଟ କରେ, ତ ସେଇ ଗୀତମାନଙ୍କରେ ତାଙ୍କର ସବୁ ଗୀତ ଗୁଡ଼ାକ ତାଙ୍କ ନେଚର୍ରୁ ଆସିଛି। ସୋ ଭଲ ଗୀତ ସେ ଯେକୌଣସି ଭାଷାର ହଉ ନା କାହିଁକି, ସମସ୍ତଙ୍କ ହୃଦୟକୁ ଛୁଆଁ ସେମାନେ ଆଦିମ ବିଚାରରେ ସେଇ ଫିଲ୍ମରେ ଆମେ ପୁରା ଦେଖିପାରୁଛୁ କିଭଳି ବିଧବା ନାରୀଟାକୁ ଘୃଣ୍ୟ ଚକ୍ଷୁରେ ଦେଖାଯାଉଛି, ସେଇ ଯୋଉ ମନୋଭାବଟା କେତେ ପ୍ରଭାବ ପକେଇ ପାରିଛି ଲୋକଙ୍କ ଉପରେ? ବର୍ତ୍ତମାନ ବି ଅଛି ଗାଁ ଗହଳିରେ ବିଧବାମାନେ ବର୍ତ୍ତମାନ ବି ନିର୍ଯାତିତ, ଆଉ ସେଇ ଜିନିଷଟା ମୋତେ ବହୁତ ହଟ୍ କରେ। ଆଉ ଯେତେବେଳେ କୌଣସି ବିଧବା ଝିଅଟେ, ମୁଁ ତ ସଜେଷ୍ଟ କରେ ୟଙ୍ଗ ଏଜ୍ରେ ବିଧବା ହେଇଯାଏ ତାକୁ ବାହା କରିଦିଅ, ତ ସେଇ ଜିନିଷ ମୋତେ ଆନ୍ଦୋଳିତ କରିଥିଲା, ତାକୁ ସେଥିପାଇଁ ସେଇ କ୍ୟାରେକ୍ଟର୍ ରଖିଥିଲି ଏବଂ ତାକୁ ପ୍ରୁଭ୍ କରିଥିଲି ଯେ ଏଇଟା ଅନ୍ଧବିଶ୍ୱାସ। ଏବେ ଆସିବି ସଲାବୁଢ଼ା ଫିଲ୍ମ ପାଖକୁ, ଯେଉଁଥିରେ ଆପଣଙ୍କୁ ବେଷ୍ଟ ଡିରେକ୍ଟର୍ ଆୱାର୍ଡ ମଧ୍ୟ ମିଳିଥିଲା, ସେଇ ଫିଲ୍ମରେ କ'ଣ ଏମିତି ଡିଫରେଣ୍ଟ ଜିନିଷ ଆପଣ ଲୋକଙ୍କୁ ଦେଖାଇଥିଲେ ଯେଉଁଟା ତାଙ୍କୁ ମନକୁ ଛୁଇଁ ଯାଇଥିଲା? ଦେଖନ୍ତୁ, ସେ କାହାଣୀ ଥିଲା ମୋର ବାପାଙ୍କର, ମୋ ବାପା ତ ବହୁତ ବହି ଲେଖିଛନ୍ତି ସଲାବୁଢ଼ା ବିଷୟରେ, ତ ସଲାବୁଢ଼ା ବହି, ସଲାବୁଢ଼ାର କଥାଣୀ, ସଲାବୁଢ଼ାର ଗୀତା ଦର୍ଶନ, ସଲାବୁଢ଼ାର ଶ୍ରୀମନ୍ଦିର ଦର୍ଶନ, ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛି। ଡକ୍ଟର ସୁବୋଧ ପଟ୍ଟନାୟକ ଆଗରୁ କହୁଥିଲେ, ବିଜୟ ମିଶ୍ର କହୁଥିଲେ, ତୁମ ବାପାଙ୍କ କାହାଣୀକୁ ନେଇକରି କାହିଁକି ତୁମେ ଫିଲ୍ମ କର? ତାପରେ ମୁଁ ପୁଣି ଥରେ ପଢ଼ିବାକୁ ଲାଗିଲି ତାଙ୍କର ସବୁ ଜାଗା ଷ୍ଟୋରି, ଏବଂ ଗୋଟେ ନୂତନ ଆବିଷ୍କାର କଲା ଭଳିଆ ମୋତେ ଲାଗିଲା। ମୁଁ ବୋଲେ ଆରେ ବା ବୋଲେ, ଏଠି ତ କାହାଣୀର ଗନ୍ତାଘର ଅଛି, ମୁକ୍ତା ଏଠି ଅଛି, ମୁଁ ଖୋଜି ବୁଲୁଛି। ଆଉ ବାପା ଯେଉଁଟା ଲେଖିଥିଲେ ସେ କାହାଣୀଟା ଗୋଟେ ସତ କାହାଣୀ ଏବଂ 100 ବର୍ଷ ତଳର କାହାଣୀ, ଆଉ ତାକୁ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପେରିମେଣ୍ଟ କଲି, ଗୋଟେ ପିରିୟଡ୍ ଫିଲ୍ ଦେବା ପାଇଁ ଟୋଟାଲ ପିକ୍ଚର୍କୁ କଲର୍ରେ ସୁଟ୍ କଲି ଏବଂ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ରିଲିଜ୍ କଲି।
ସବୁ ମାୟାରେ ବାୟା ଗୋଟେ ମେନ୍ ଷ୍ଟ୍ରିମ୍ ଫିଲ୍ମ ଥିଲା, ସେଇଟା କଲା ପରେ ଆପଣ ଭୁକାକୁ କାହିଁକି ଆସିଲେ? ଭୁକା କଳାତ୍ମକ ଫିଲ୍ମ ବୋଲି କହିବି, ଫିନାନ୍ସିଆଲ ସପୋର୍ଟ ବି ଦରକାର, ଭୁକା ପାଇଁ ସେତିକି ଆପଣଙ୍କୁ ଫିନାନ୍ସିଆଲ ସପୋର୍ଟ ମିଳିଥିଲା କି? ତା ଭିତରେ ବହୁତ କାହାଣୀ ଅଛି, କାରଣ ସବୁ ମାୟାରେ ବାୟା ସୁପରହିଟ୍ ହେଲା ପରେ ମୋତେ ବହୁତ ଅଫର୍ ମିଳିଥିଲା, ସେତେବେଳେ ବଡ଼ ବଡ଼ ପ୍ରଡ୍ୟୁସର୍ମାନେ ଅଫର୍ କରିଦେଇଥିଲେ ଯେ ଫିଲ୍ମ କର ବୋଲି, କିନ୍ତୁ ସେତେବେଳେ ମୋ ମୁଣ୍ଡ ଭିତରେ ଶ୍ରିୟା ଚାନ୍ଦାରଣ ଥିଲା। ତ ମୋତେ ଅକ୍ଷୟ ମହାନ୍ତି ଥରେ ବସନ୍ତ ନାୟକ କହୁଥିଲେ ଯେ ଏତେ ସୁନ୍ଦର ସବଜେକ୍ଟଟେ ଅଛି, କେହି କାହିଁକି କରୁନାହାନ୍ତି କାହିଁକି? ତେଣୁ ମୁଁ ଚିନ୍ତା କଲି ସେତେବେଳେ ଯେ ଶ୍ରିୟା ଚାନ୍ଦାରଣ ଫିଲ୍ମଟା କରିବି। ସେତେବେଳେ ଦୁଇ ତିନି ଜଣ ନୂଆ ପ୍ରଡ୍ୟୁସର୍ ବି ଜୁଟିଲେ, କିନ୍ତୁ ୟଙ୍ଗ ପିଲାମାନେ ତାଙ୍କର ଇମାଜିନେସନ ଲେଭେଲ ବହୁତ ବେଶୀ। ତ ସାଙ୍ଗେ ସାଙ୍ଗେ ସେଇଟା ଚିନ୍ତା ହେଲା ଯେ ଓଡ଼ିଆ ବେଙ୍ଗଲୀରେ କରିବା। କୋଲକାତା ଗଲୁ, ହେମନ୍ତ କୁମାର ସାଙ୍ଗେ ଯୋଗାଯୋଗ ହେଲା, ତାପରେ ହଠାତ୍ ଚିନ୍ତା ହେଲା ଯେ ହିନ୍ଦୀରେ କରିବା, ହିନ୍ଦୀ ଓଡ଼ିଆ ବେଙ୍ଗଲୀ ଏବଂ ଓଡ଼ିଆ। ସୋ ବମ୍ବେ ଗଲୁ, ବମ୍ବେରେ ରବୀନ୍ଦ୍ର ଜୈନଙ୍କ ସାଙ୍ଗେ ଯୋଗାଯୋଗ ହେଲା, ଗୋଟେ ଗୀତ ରେକର୍ଡ ମଧ୍ୟ ହେଲା, ରାମାୟଣ ସେତେବେଳେ ଚାଲିଥାଏ। ସେତେବେଳେ ରାମାନନ୍ଦ ସାଙ୍ଗର ସାଙ୍ଗରେ ମାନେ ରବୀନ୍ଦ୍ର ଜୈନଙ୍କ ଘରେ ଦେଖାଲା, ସେ ଆମକୁ ଇନଭାଇଟ୍ କଲେ, କାରଣ ଆଗରୁ ତାଙ୍କର ଫିଲ୍ମ ସବୁ ଫ୍ଲପ୍ ହୋଇଥାଏ। ସେ ଚାହିଁଲେ କେତେଟା ଓଡ଼ିଆ ଫିଲ୍ମ କରିବା ପାଇଁ, ରାମାନନ୍ଦ ସାଗରଙ୍କ ପୁଅ ଆସିଲେ, ମୋ ନାଁରେ ତିନିଟା ଫିଲ୍ମ ଡିକ୍ଲେୟାର କଲେ ସେ ସମୟର କଥା। କିନ୍ତୁ ଗୋଟେ ସମୟ ଏମିତି ଆସିଲା ସେଥିରୁ କୌଣସି ଫିଲ୍ମ ବି ହେଇପାରିଲା ନାହିଁ, ଏମାନେ ତାଙ୍କ ଭିତରେ ଗଣ୍ଡଗୋଳ ହୋଇକରି ପ୍ରଡ୍ୟୁସର୍ମାନେ ସବୁ ବନ୍ଦ କରିଦେଲେ। ମନଟା ଭାଙ୍ଗି ଯାଇଥିଲା କି ସେତେବେଳେ? ସେତେବେଳେ ମନଟା ଭାଙ୍ଗି ଯାଇଥିଲା, କାରଣ ରାମାନନ୍ଦ ସାଗରଙ୍କ ପାଇଁ କାମ କଲି ମୁଁ ଗୋଟେ ବର୍ଷ, ଓଡ଼ିଆ ବେଙ୍ଗଲୀ ଏବଂ ଆସାମୀ ଫିଲ୍ମ କରିବାକୁ। ଗୋଟେ ଦିନ ହଠାତ୍ ତାଙ୍କ ରାମାୟଣ ସୁଟିଂ ସରିଲା ପରେ ମୋତେ ଡାକିଲେ ସମୁଦ୍ରକୂଳକୁ, କହିଲେ ସବ୍ୟସାଚୀ, ଆଇ ଆମ୍ ନୋ ମୋର ଇଣ୍ଟରେଷ୍ଟେଡ଼୍ ଟୁ ମେକ୍ ଫିଚର୍ ଫିଲ୍ମସ୍, କାରଣ ରାମାୟଣ ସେତେବେଳେ ଧରିଦେଇଥାଏ, ବିକ୍ରମ ବେତାଲ ବହୁତ ଜୋର ଚାଲିଥାଏ, ତେଣୁ ସେ ଫିଲ୍ମ ଟୋଟାଲି କରିବେନି ବୋଲିକରି କହିଦେଲେ ମୋତେ। ସୋ ମୋର ଦୁଇ ବର୍ଷର ଯେଉଁ ପରିଶ୍ରମ, ଦୁଇ ବର୍ଷ ଟୋଟାଲି ନଷ୍ଟ ହୋଇଗଲା ସମୟରେ ବାହା କରେ। ତା'ପରେ ଗୋଟେ ଗୋଟେ କେମିତି ଗୋଟେ ବିତୃଷ୍ଣା ଭାବ ଆସିଲା ଯେ ମୁଁ ଆଉ କୌଣସି ପ୍ରଡ୍ୟୁସର୍ ପାଇଁ କାମ କରିବି ନାହିଁ, ଖାଲି ଭାବିଦେଲେ ତ ହେବନି, କରିବ କ'ଣ? ସେତେବେଳେ ମୋ ସାନ ଭାଇମାନେ ସେମାନେ କ୍ୱାଇଟ୍ ଧୀରେ ଧୀରେ ଏଷ୍ଟାବ୍ଲିଶ୍ କରି ଆସୁଥାନ୍ତି, ଗୋଟେ ଭାଇ ବ୍ୟାଙ୍କ ମ୍ୟାନେଜର୍ ଥାଏ, ଗୋଟେ ବଡ଼ି ବିଲ୍ଡିଂ ଗ୍ୟାରେଜ୍ ଥାଏ, ସମସ୍ତେ ଭାଇମାନେ ବସିକରି ଡିସାଇଡ଼୍ କଲୁ। ତ ସେମାନେ କହିଲେ ଯେ ଆରେ ଆମେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିବା। ସେଇ ଯେଉଁ ଚିନ୍ତାଧାରାଟା ଆରମ୍ଭ ହେଲା ନିଜର ପ୍ରଡ଼କ୍ସନ, ସେତେବେଳେ ଭୁକାର ଜନ୍ମ। ନନା ଭୋଗ କରୁଛେ, ପଖାଲ କରୁଛେ, ଦେ ନ। ଜାଣିଛୁ କାଲି ରାତିନୁ କିଛି ନାଇଁ ରାନ୍ଧି, ବାସି ଭୁସା କେନୁ ଆଇବା? ଯାଉଛେ ମହାଜନ ନିକେ। ରେ ନେତ୍ରା, ଆଜି ଜାଲରେ ଗୁଟେ ହେଲା ମାଛ ନାଇଁ ପଡ଼ିଲେ ବୋ। ମହାଜନ ଦାଦା, ଚାଉଲ କେଜି ଦେ ନ, ଆମର ଛୁଆଟା ଭୁକି କେନ୍ତା କେନ୍ତା ହେଇଗଲାନ। ଆରେ ତୁରେ ତୁମର ଛମକୁ ସବୁବେଳେ ଭୋଗ କରବ ଯେ ମୁଁ କେତେ ହେଲେ ଦେବି, ଆର ମୋର ଭୋଗକୁ ତ ଟିକେ ହେଲେ ନିଘା ନାଇଁ। ତୋର ଫିର କାଁ ଭୋଗ? ତୁଇ ତ ଜୁଆନ ଟୁକେଲଟେ, ଆଉ ନାଇଁ ଜାନି ପାରୁ କାଁ ଥିର ଭୋଗ। ସାର ଆପଣଙ୍କ ଚଳଚ୍ଚିତ୍ରରେ ସ୍କ୍ରିନ୍ ପ୍ଲେ ହଉ, କଷ୍ଟ୍ୟୁମ୍ ହଉ, ସେଟ୍ ପ୍ରପର୍ଟି ହଉ, ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଥାଏ, ଏଇ କଥା ପଛର ରାସ୍ଟା କ'ଣ? ଦେଖନ୍ତୁ, ମୁଁ ତ ସେମିତି ଡିରେକ୍ଟର ହେଇନି, 20 ଫିଲ୍ମରେ ଆସୋସିଏଟ୍ ଡିରେକ୍ଟର ହେବା ପୂର୍ବରୁ, ଏବଂ ମୁଁ ସିରିୟସ୍ ଫିଲ୍ମ ମେକର୍ମାନଙ୍କୁ ଦେଖିଛି, ସେମାନଙ୍କୁ ପଢ଼ିଛି, ସେମାନଙ୍କୁ ଜାଣିଛି, ଆଉ ମୁଁ ଜାଣେ ଯେ ଫିଲ୍ମ ଇଜ୍ ସିରିୟସ୍ ଜବ୍। ତେଣୁ ଫିଲ୍ମ ମେକିଂରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ମୁଁ ଯଥେଷ୍ଟ ସମୟ ଦିଏ, ମ୍ୟୁଜିକ୍ ହଉ, ସ୍କ୍ରିପ୍ଟ ରାଇଟିଂ ହଉ, ସୁଟିଂ ହଉ, ସ୍କ୍ରିନ୍ ପ୍ଲେ ହଉ, କ୍ୟାରେକ୍ଟର ସିଲେକ୍ସନ୍ ହଉ, ସବୁ ଜିନିଷକୁ ମୁଁ ପରଫେକ୍ଟ କରିବା ପାଇଁ ଚେଷ୍ଟା କରେ ଡିଟେଲ। ସେଥିପାଇଁ ମୋର ଆର୍ଟିଷ୍ଟମାନେ ସମସ୍ତେ କହନ୍ତି ଯେ ଦାଦାଙ୍କୁ ଫାଙ୍କି ହେବନି, କାରଣ ପୁରା ଟୋଟାଲ ଭିଜୁଆଲାଇଜେସନ୍ଟା ମୁଁ ସୁଟିଂ ସେଟ୍କୁ ଯିବା ପୂର୍ବରୁ କରିଥାଏ। ବ୍ୟକ୍ତିଗତ ଭାବରେ ଆପଣ ବ୍ୟବସାୟିକ ଫିଲ୍ମକୁ ବେଶୀ ଗୁରୁତ୍ୱ ଦିଅନ୍ତି ନା କଳାତ୍ମକ ଫିଲ୍ମକୁ? ମୁଁ ତ କଳାତ୍ମକ ଫିଲ୍ମ ବୋଲି କିଛି ମାନେ ନାହିଁ, ମୋ ହିସାବରେ ଗୋଟେ ଭଲ ଫିଲ୍ମ ଆଉ ଗୋଟେ ଖରାପ ଫିଲ୍ମ, କମର୍ସିଆଲ ଫିଲ୍ମ ବି ଭଲ ଫିଲ୍ମ, କିନ୍ତୁ କମର୍ସିଆଲ ଫିଲ୍ମ କ'ଣ ହୁଏ, ଟାର୍ଗେଟ୍ ଅଡ଼ିଏନ୍ସ ଅଲଗା। ମୁଁ ଯେତେବେଳେ କମର୍ସିଆଲ ଫିଲ୍ମ କରୁଛି, ଈଶ୍ୱରଙ୍କ ଦୟାରୁ ସବୁ ଫିଲ୍ମ ସୁପର ହିଟ୍ ହେଇଛି, ସେତେବେଳେ ମୁଁ ମାଇଣ୍ଡ ସେଟ୍ ଚେଞ୍ଜ କରିଦିଏ, ଆଇ ଏମ୍ ଭେରି ହ୍ୟାପି। ଶଳାବୁଢ଼ା ଆଦିମ ବିଚାରରେ ମୁଁ ଦେଖିଲି ଯେ ଯେଉଁ ଡିଷ୍ଟ୍ରିକ୍ଟକୁ ଯାଉଛି ପ୍ରତି ଗାଁରେ ବଡ଼ ସ୍କ୍ରିନ୍ ଲଗେଇକରି ଦେଖୁଛନ୍ତି ଏ ଦୁଇଟା ଫିଲ୍ମ,
आपणकर से निर्देशन रे एनर्जीटा भी पूरा बारी होई पडितिला जय जगन्नाथ फिल्म रे जोठी आपण भी बहुत प्रशंसा मिलितिला कलाकार मानको भी बहुत प्रशंसा मिलितिला 15 टा लैंग्वेज रे फिल्म रिलीज होईतिला किंतु कथाटा सुनीथिले बुझी पारि नथिले बहुत ओडवा लागितिला जे जगन्नाथ संपर्क रे आपणकर मामु ए कथाटा कोन कहबे एटा बहुत कम लोक जानिसथि ए जो मामु पछरे गोटे इंटरेस्टिंग कहानी अछि गोटे समय रे मो मामू घर सागे टे बापा अनबन खिटपिट हो जाता झीर बाहर पूरी रे कर तो ये जो ही हिसाब से आई मो मैं समहा व्यवहारटा माँ को भल लगे कारण बापा से गरीब थे शिक्षक ये मैंने धनी घर टे तो जितेबाला निजे गरीब थो छोट कथा भी बेसी बाधे कारण बहुत सिंपल बापा कहले मु प्रथमे जीव जगन्नाथ दर्शन करी तापर इठी आसिक चा पी से समस्त चा पीते कहले ना तुम चा पियो तापर जीव कथाटा ये बापा कहले ना मुझे मो माँ को कहले चल जुआ जगन्नाथ ये जो व्यवहार देखकर माँ कांदिला रास्तार जे तुमको भल व्यवहार मिलना जो हाटा भाई भाई नील चक्र को देखे देखेदे ए तो भाई आज तू जा जगन्नाथ तोर भाई आओ आश्चर्य कथा बहुत परे बापा मत कहले आपरे अवश्य मामू घर सागे बहुत वर्ष पर ठीक ठाक हो गला आमर जिते बाहर हुए जो भाई मान बाहर हो मौला भार जगन्नाथ को दिया मामू भणो जंकर केमिस्ट्री जहा था स्क्रीन रे किंतु सुपर हिट होई छी जय जगन्नाथ कहिबी जय जगन्नाथ तो मु स्वाभिमान पई कर छी कारण बहुत समय बाहर रही छी मु देखे जे यंग जनरेशन हमर जगन्नाथ कहले समस्त पागल ओडिसा रे सेठी के जानंत ने जगन्नाथ पुरी कहले हां हां जगन्नाथ पुरी जगन्नाथ पुरी कोठे अछि कलिकता रे जगतर नाथ जगन्नाथ माने जानूना से गोटे स्वाभिमान को लेकर फिल्मटा कले जिते देख ली प्रथम ओडिया हिंदी रे प्लान है से तो बम्बे तो उमर गाँव जो सेट रे मु करी पारि नथिली से सेठी सेट लगाला विराट विराट सेट बड़ आकर तापर मु हटा जाइथिली गोटे रसेस देखा बिगिनिंग रसेस गुजराती से गुजराती महाराष्ट्र बॉर्डर गुजराती लेडी मैंने सब बुझे अधा महाराष्ट्र लेडी से मैंने हिंदी भी बुझी पार ना मन रोटे कल्पना आसला आरी हिंदी हेले इमाने भी तो फिल्म देखिपर से आसला ना मराठी और गुजराती में मधे पर एमती हो 15 भाषा हो गला नेपाली रे भी है मु बहुत खुशी 3 वर्ष लगला मत 15 भाषा करने प्राय 15 फिल्म से स्वाभिमान को आप रक्षा कर मैं मु भावुचे कली जुगे नारायण प्रभु जगन्नाथ हे नारायणी तुम देवी महालक्ष्मी नारायणी तुम देवी महालक्ष्मी इशारा रे डायरेक्टर भी प्रोड्यूसर भी राइटर भी ए तीनटा रोल आप जीवन में निभे को भूमिकाटा सब काठिकर पाठ बोली कहे मो फिल्म प्रोडक्शन रो माने सब डिपार्टमेंट जथा कैमरा लाइटिंग एडिटिंग सब जथेष समय देता है कौथे कंप्रोमाइज करे ना परफेक्शन जिनस जमी आसो से सब चेष्टा करते हैं सरकार केते आशा करते फिनान्सीआल सपोर्ट आम सरकार ए दिगरे टिके उदासीन कारण अन्यान्य राज्य रे कोटी कोटी सब्सिडी मिलुछि कोटी 40 लाख सब्सिडी मिलुछि कोटी 50 लाख सब्सिडी मिलुछि आमर केते वर्ष हला 3 लाख थिला किंतु से भी प्राय 5-7 वर्ष हला सब्सिडी मिलु नाही किंतु भलो फिल्म तयार करबा पे गवर्नमेंट रो
ପେଟ୍ରୋନାଇଜେସନ୍ ଦରକାର, ଯେଉଁଟାକି ଆମର ଏଠି ଅଭାବ ହେଉଛି। ତେଣୁ ମୁଁ ତ କହିବି ଯେମିତି ବିଜୁ ପଟ୍ଟନାୟକ, ଦେବି ପଟ୍ଟନାୟକ ଯେଉଁ ଇଣ୍ଟରେଷ୍ଟ ଦେଉଥିଲେ ଫିଲ୍ମ ପାଇଁ, ହୁଏତ ପର ସରକାରମାନେ ସେଥିରୁ ଟିକେ ଦୂରେଇ ଯାଏ, ସେ ମାତ୍ରାରେ ଇଣ୍ଟରେଷ୍ଟ ଦେଉନାହାନ୍ତି। କିନ୍ତୁ ଫିଲ୍ମଟା ଗୋଟେ ଜାତିର ପରିଚିତି ବର୍ତ୍ତମାନ ପ୍ରେଜେଣ୍ଟ ୱାର୍ଲଡ, ଆମେ କାନରେ ପକେଇଛୁ ଅନେକ ଥର, କିନ୍ତୁ ମୋତେ ଲାଗୁଛି ଯେ ପ୍ରପର୍ ବ୍ରିଫିଙ୍ଗ ହେଉନି ଚିଫ୍ ମିନିଷ୍ଟରଙ୍କୁ। ଫିଲ୍ମ ରିଲିଜ୍ କରିବା ପାଇଁ ବର୍ତ୍ତମାନ ହଲ୍ ନାହିଁ, ତେଣୁ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ରୁଗ୍ଣ ବର୍ତ୍ତମାନ, ଏହାକୁ ଉଦ୍ଧାର କରିବାକୁ ପଡ଼ିବ। ଘରେ ପ୍ରଡକ୍ସନ୍ ହାଉସ୍ ଅଛି, ପୁଅ କ୍ୟାମେରାରେ ଅଛନ୍ତି, ତାପରେ ଭାଇ ଅଛନ୍ତି ପ୍ରଡକ୍ସନ୍ରେ, ଏଡିଟ୍ ସୁଟ୍ ବି ଘରେ, କୌଣସି ଜିନିଷରେ କିଛି ବି ଅଭାବ ଆପଣଙ୍କୁ ଫିଲ୍ ହେଉନି, ସେଇ ଜିନିଷଟାକୁ କେମିତି ନିଅନ୍ତି ଲାଇଫ୍ରେ? ନାଇଁ, ସେଇଟା ମୁଁ କହିଦିଏ, ସେଇଟା ବିଭୁ କୃପା, ଈଶ୍ୱର କୃପା। କାରଣ ଜୀବନରେ ମୁଁ ବହୁତ ସଂଗ୍ରାମ କରିଛି, ମୁଁ ଲ କରିକିରି ଆଡ଼ଭୋକେଟ୍ ଥାଇକିରି ଛାଡ଼ିକିରି ଫିଲ୍ମ ଲାଇନ୍କୁ ଆସିଲି, ଆଉ ଯେତେବେଳେ ମୁଁ ଆସିଲି ସେତେବେଳେ ଫିଲ୍ମ ଲାଇନ୍କୁ ପ୍ରଫେସନ୍ କରିକି ଚଳିବାଟା ଓଡ଼ିଆ ଫିଲ୍ମରେ କଷ୍ଟକର ଥିଲା, ଗୋଟେ ବର୍ଷ ଦୁଇ ବର୍ଷରେ ଗୋଟେ ଫିଲ୍ମ ହେଉଥିଲା। କିନ୍ତୁ ମୋର ଗୋଟେ ପାଗଲପନ ଥିଲା ଯେ ମୁଁ କିଛି କରିବି ଫିଲ୍ମ, ତେଣୁ ସେ ବହୁତ ସମୟରେ ଅବଷ୍ଟାକଲ୍ ଆସେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ମୁଁ ବହୁତ ଗୁଡ଼ାଏ କମର୍ସିଆଲ୍ ଫିଲ୍ମ କଲି, ବର୍ତ୍ତମାନ ଭାଇମାନେ ସମସ୍ତେ ବମ୍ବେରେ ଏଷ୍ଟାବ୍ଲିଶ, ସମସ୍ତେ ଟପ୍ କ୍ଲାସ୍ ଟେକ୍ନିସିଆନ୍ସ, ବାପା ବି ନାଟକ କରୁଥିଲେ, କଳାତ୍ମକ ଦିଗଟି ଥିଲା ସମସ୍ତଙ୍କର ବିଭିନ୍ନ ଦିଗରେ। କିନ୍ତୁ ମୁଁ ଟୋଟାଲ ପ୍ରଫେସନ୍ କରିଦେଲା ପରେ ଧୀରେ ଧୀରେ ତାଙ୍କର ବି ଇଣ୍ଟରେଷ୍ଟ ଥିଲା, ସମସ୍ତେ ଚାକିରି ଛାଡ଼ିକି ରହିଛନ୍ତି, ଜଣେ ବ୍ୟାଙ୍କ ମ୍ୟାନେଜର ଥିଲା ଛାଡ଼ିଛି, ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା ଦିଲ୍ଲୀରେ, ସବୁ ଟାଣି ହେଇକି ଆସିଛନ୍ତି, ଆଉ ସେଇଟା ମୋତେ ବର୍ତ୍ତମାନ ବେନିଫିଟ୍ ହେଉଛି। ଆଉ ଫାଇନାନ୍ସ ପାଇଁ ଏଥିପାଇଁ ଅସୁବିଧା ହେଉନି ଯେ ସମସ୍ତେ ଆଗେଇ ଆସୁଛନ୍ତି, ଯାହା ଦରକାର କରୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଓପନ୍ ଅପ୍ ହେଉଛି ବି, ଧରନ୍ତୁ ଯେମିତି ପେନୋରମାରେ ଦୁଇଟା ଯାକ ମୋର ଫିଲ୍ମ ଥିଲା, ପେନୋରମାରେ ଯଦି ମୁଁ ଦୂରଦର୍ଶନ ପ୍ରିମିୟର କରୁଛି ଆରାଉଣ୍ଡ 25 ଲକ୍ଷ ମିଳିବ, କିଛି ତ ଆସିବ, ଯଦି ଭଲ ହେଉଛି କିଛି କିଛି ଆସୁଛି, ଆଗରୁ ସେଇଟା ବି ଆସୁନଥିଲା। କିନ୍ତୁ ବର୍ତ୍ତମାନ ଆମର ସମସ୍ତଙ୍କର ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଯେ ବର୍ତ୍ତମାନ କିଛି ଭଲ ଫିଲ୍ମ କରିବା, ଆଉ ଯେ ସେଠି ତ ପଇସା କମାଉଛନ୍ତି ସମସ୍ତେ। ସାର୍, ବାପା ଜଣେ ସୁଲେଖକ, ସାହିତ୍ୟ ଏକାଡେମୀ ପୁରସ୍କାର ବି ପାଇଛନ୍ତି, ତାଙ୍କ ପୁଅ ହିସାବରେ ଆପଣଙ୍କୁ କେବେ ସୁଯୋଗ ମିଳିଛି ନା ନାହିଁ? ଆଜି ମୁଁ ଯାହା ମୋ ବାପାଙ୍କ ପାଇଁ, ଆଉ ମୋ ମା ପାଇଁ, ମୋ ମା ବିଚାରି ବହୁତ କଷ୍ଟ ସହିଛି ମୋ ପାଇଁ। ସେଇଟା ଆପଣ ଯେଉଁ ଟିକେ ଇଣ୍ଟରଫିୟର କରିବେ, ବହୁ ଚଳଚ୍ଚିତ୍ର ହଉ, ବାହୁଡ଼ି ବେ ମୋ ଜଗା ଭଳିଆ ହଉ, ଯେଉଁ ମାଆର ଚରିତ୍ରକୁ ଆପଣ ସ୍କ୍ରିନ୍ରେ ଦେଖେଇଛନ୍ତି, ସେ ତ୍ୟାଗୀ ମାଆଟିଏ, ବହୁତ କିଛି ସହି ଯାଉଛି, ବହୁତ ସ୍ନେହ ଦେଉଛି ସମସ୍ତଙ୍କୁ, ସେଇ ମାଆକୁ ଆପଣ କେଉଁଠି ନା କେଉଁଠି ନିଜ ହୃଦୟରେ ଲୁଚେଇ ରଖିଛନ୍ତି, ଯେଉଁଟାକୁ ଆପଣ ସ୍କ୍ରିନ୍ରେ ଦେଖାଉଛନ୍ତି, ସତ ନା ନାହିଁ? ଏକଦମ ସତ କଥା, କାରଣ ମୋ ମା ସେମିତି। ବାପା ମା ଭାଇ ଭଉଣୀ ସମସ୍ତଙ୍କ କଥା କହିଲେ, ଶ୍ୱେତପଦ୍ମା ମ୍ୟାଡ଼ାମଙ୍କର, ମାନେ ଆପଣଙ୍କ ଧର୍ମପତ୍ନୀଙ୍କର ପ୍ରେରଣା ଆପଣଙ୍କ ଜୀବନରେ କେତେ ରହିଛି? ବହୁତ ବହୁତ, କାରଣ ପ୍ରଥମେ ତ ସେ କନଫ୍ୟୁଜ୍ ହେଇଗଲେ ମୋତେ ଯେତେବେଳେ ବାହା ହେଲେ, ସେ ବାହା ତ ହେଇଗଲେ ଜାଣିଛନ୍ତି କ'ଣ ଗୋଟେ ସେ ଫିଲ୍ମ ଫିଲ୍ମରେ ଅଛନ୍ତି ବୋଲିକରି, ବାହାଘରର 8 ଦିନ ଯାଇନି, ଗୋଡ଼ରୁ ଅଳତା ଲିଭିନି, ମୁଁ ପଳେଇଲି ମାଡ୍ରାସ ରାମ ବଳରାମ ସୁଟିଂରେ, ସେତେବେଳେ ଆସୋସିଏଟ୍ ଡାଇରେକ୍ଟର ଥାଏ, ତ ବିଚାରି କନଫ୍ୟୁଜ୍ ହେଇଗଲା କେମିତି ଗୋଟେ ଚରିତ୍ରକୁ ବାହା ହେଲିବ। ଧୀରେ ଧୀରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଲା ଏବଂ ସି ବିକେମ୍ ଏ ପାର୍ଟ ଆଣ୍ଡ ପାର୍ସଲ ଅଫ୍ ମାଇ ଲାଇଫ୍। ପିଲାମାନେ କ'ଣ ପଢ଼ିବେ, କ'ଣ କରିବେ, ମୋ ଭାଇମାନେ କେଉଁଠି ପାଠ ପଢ଼ିବେ, କେଉଁଠିକି ଯିବେ, ସେ ମାନେ ଗୋଟେ ଘରର ମା ହେଇଗଲେ, ମୋ ମା ପରେ ପରେ ସେ ଘରର ମା ହେଇଗଲେ, ତ ସେ ବଡ଼ ଭାଉ ଯୋଗୁଁ ଆମ ଭାଇମାନେ ବି ସମସ୍ତେ ମା ଭଳିଆ ସ୍ନେହ କରନ୍ତୁ। ଆଉ ଦେଖନ୍ତୁ, ଆମେ ବମ୍ବେରେ ରହିକରି ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ଏତେ ବଡ଼ ଘର, ଏତେ ଭାଇ, ଏତେ ବୋହୂ, ପିଲା ଛୁଆ, କିନ୍ତୁ ସିଙ୍ଗିଲ୍ କିଚେନ୍ ବମ୍ବେ ଭଳିଆ ଜାଗାରେ, କାରଣ ସେଇଟା ହେଉଛି ମୋର ବାପାଙ୍କର ଆଦର୍ଶ। ବର୍ତ୍ତମାନ ନେକ୍ସଟ ଜେନେରେସନ୍ ବାହାରୁଛନ୍ତି, ନେକ୍ସଟ ଜେନେରେସନ୍ ସେମାନେ ବି ମୋ ପାଇଁ ବର୍ତ୍ତମାନ ବହୁତ ହେଲ୍ପଫୁଲ୍, କାରଣ ବର୍ତ୍ତମାନ ୟଙ୍ଗ ଟେକ୍ନିସିଆନ୍କୁ ନେଇକରି ମୁଁ କାମ କରୁଛି, କାରଣ ଏଇ ଫିଲ୍ମରେ ଦେଖନ୍ତୁ ଆମ ଘରେ ଅଛନ୍ତି ସବୁ କ୍ୟାମେରାମ୍ୟାନ୍, ଏଡିଟିଂ ବଡ଼ ଅଛନ୍ତି, ଏଇ ଫିଲ୍ମରେ ମୋ ପୁଅ କ୍ୟାମେରାମ୍ୟାନ୍, ହି ଇଜ୍ ଏଡିଟର୍ ଆଣ୍ଡ ହି ଇଜ୍ ଆସୋସିଏଟ୍ ଡାଇରେକ୍ଟର, ମୋ ଗୋଟେ ଡାହାଣ ହାତ ସେ ବର୍ଷ, ଏବଂ କାରଣ ହି ଇଜ୍ ଆସୋସିଏଟ୍ ଡାଇରେକ୍ଟର ମଣିରତ୍ନ ବୋଲ୍ସ, ତାପରେ ମୋ ପୁତୁରା ଖାରବେଳ ମହାପାତ୍ର, ଆଉ ଗୋଟେ ପୁତୁରା ଅଛି ୱେଙ୍ଗ ସାଙ୍ଗ, ଏମାନେ ସମସ୍ତେ ଧୀରେ ଧୀରେ ଫିଲ୍ମ ଲାଇନ୍କୁ ଆସିଛନ୍ତି, ବଡ଼ ବଡ଼ ଫିଲ୍ମ କରୁଛନ୍ତି, ବାଜିରାଓ ମସ୍ତାନରେ ସେ ଆସୋସିଏଟ୍ କ୍ୟାମେରାମ୍ୟାନ୍,
ଗୋଟେ ପୁତୁରା। ସାର୍ ବଡ଼ ସ୍ୱପ୍ନ କ'ଣ ରହିଛି ଜୀବନରେ ଆପଣଙ୍କର? ସ୍ୱପ୍ନ ତ ଅନେକ, କିନ୍ତୁ ସବୁ ତ ପ୍ରାକ୍ଟିକାଲ ନୁହେଁ। ତେବେ ବର୍ତ୍ତମାନ ମୁଁ ସେଥିପାଇଁ ଗୋଟେ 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 କରିକି କରିଯାଏ। ଭୂମି ପୁତ୍ର ବିଜୁ ପଟ୍ଟନାୟକଙ୍କ ଶତବାର୍ଷିକୀ ଅବସରରେ ସେଟା ଘୋଷଣା ହୋଇଥିଲା, ଆଉ ସବ୍ୟସାଚୀ ମହାପାତ୍ରଙ୍କୁ ହିଁ ସେ ଯୋଉ ଗୁରୁ ଦାୟିତ୍ୱଟା ଦିଆଯାଇଛି। ମୋତେ କିଏ ଦାୟିତ୍ୱ ଦିଏ ନାହାନ୍ତି, ମୁଁ ନିଜେ ତିଆରି କରୁଛି। ଏବଂ ଆକ୍ଚୁଆଲି ମୁଁ ଏଇଟା ଆରମ୍ଭ କରିଥିଲି ଯେତେବେଳେ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ଏବଂ ତାଙ୍କ ସାଙ୍ଗରେ ମୁଁ ତିନି ଚାରି ଥର ଦେଖା ହେଇକରି କଥାବାର୍ତ୍ତା ହେଇଥିଲା, ସେ ସ୍ୱୀକୃତି ଦେଇଥିଲେ। କିନ୍ତୁ ସେତେବେଳେ ବଜେଟ୍ଟା ଏତେ ଅଧିକା ହେଇଗଲା, ଭୁକା ପରପର ଘଟଣା ହେଇଗଲା, ଯେ ମୋର ଆଉ ସାହସ ହେଲା ନାହିଁ, ତ ମୁଁ ନିଜେ ନିଜେ ୱିଡ୍ର କରିଗଲେ। ତେବେ ଏତେ ବର୍ଷ ପରେ ଯେତେବେଳେ ଶତବାର୍ଷିକୀ ହେଉଛି, ଚାରିଆଡ଼େ ବିଜୁ ପଟ୍ଟନାୟକ ମାନେ ଜୟ ଜୟକାର ହେଉଛି, ସେତେବେଳେ ମନ ଭିତରେ ଉଦ୍ରେକ ହେଲା ଯେ ଏ ଫିଲ୍ମଟା କରାଯାଉ। ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କର ବହୁ ମୂଲ୍ୟ ସମୟ ପାଇଁ, ଆଉ ବହୁତ ବହୁତ ଗୁଡ୍ ୱିଶେସ୍ ଦେବୀ ଆପଣଙ୍କର ଅପକମିଂ ପ୍ରୋଜେକ୍ଟ ପାଇଁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।